ମହିଳାମାନଙ୍କ ଅନୁରୋଧ ଭିତରେ ଶୁଣ ସମ୍ବଧିମାନଙ୍କ ପାଇଁ ଆନ୍ଦୋଳନ ଗ୍ୟାସ୍ ରେଟ୍ର ପ୍ରତ୍ୟେକ ଦିନ ବଢ଼ିଯିବା ଦ୍ୱାରା ଆମେ ଯେଉଁ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ ପାଇବା ଜାଣିବା ଆମେ ଯାହାଦ୍ୱାରା ଆଜି ହଜାର ଟଙ୍କାରେ ପହଞ୍ଚିଲାଣି ସେଥିପାଇଁ ସବୁ ମାଆମାନେ ଆଜି ଆସୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସ୍ୱାଗତ ଆମରି ମାଆମାନେ ଭାଷଣ ଦେବେ ଅଧଘଣ୍ଟା ଧୈର୍ଯ୍ୟ ଧରିକି ରାସ୍ତା ଉପରେ ମୋତି ପ୍ରତି ଭଉଣୀ ସମସ୍ତଙ୍କ ଉପରେ ବସେ ଭଲେଣ୍ଟିୟର ମାନେ ମହିଳା ଭଲେଣ୍ଟିୟର ସବୁ ମାନେ ବସିଲେ ଆମେ ମାନ୍ୟବର ଆମ ଯେତେବେଳେ ଏଡ଼ିଏ ମୁହଁରେ ଡାକିବେ ଆମେ ତାଙ୍କୁ ମହାମାନବ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆମେ ତାଙ୍କୁ ମେମୋରାଣ୍ଡମ ଦେଇକି ତାପରେ ମହିଳାମାନଙ୍କର ସମସ୍ତେ ଶୁଣନ୍ତୁ ସମସ୍ତେ ବସି ଯାଆନ୍ତୁ ମୋ ଅନୁରୋଧ ଭଲେଣ୍ଟିୟର ସମସ୍ତେ ପ୍ରଦର୍ଶନୀ ଏ ଯୋଉ ଚାଲିଛି ଏଠାରେ।